পার্থ ধনুর্ধর ছত্র যুগেশ্বরম কৃষ্ণ ছত্র পার্থ ধনুর্ধর ছত্র শ্রী বিজয় ভূতি ধ্রুবা এতে মর্ত এই সচরাচর ধর থামরে এ যা ভাগ্যরে সৃষ্টি করিপারে ଆଉ ଯାହାର ଛାଇ ପଡ଼ିଲେ ଶିକାର ଛାଡ଼ି ମାଞ୍ଚ ଚକି ଚାଲିଯାଏ ମହାବଳ ବାଘ। ଆରେ ମୁଁ ଗୋଟାଏ ବିଷଧର କୁକୁର ସାପ। ଏଇ କୁକୁର ସାପ ଯଦି ଥରେ ଚୋଟ ପାଇଲେ ତ୍ରାହି ତ୍ରାହି ଡାକ ଶୁଭେ ଆଉ ଜବର ପାଚି ମଧ୍ୟ ବଦଳି ଯାଏ। ସତରେ ମୋ ଜୀବନର ବିଧାନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ। ଆଉ କୌଣସି ଶବ୍ଦ ମୋ ମୁଣ୍ଡ ଉପରେ ଯଦି ସବର ହୁଏ ତାହେଲେ ମୁଁ ସୃଷ୍ଟି କରିପାରେ ଅନଂଶାସ ବାଦ୍ୟ। ଯଦି ଠିକ ଅଛି ତାହେଲେ ମୁଁ ଗୋଟାଏ ସୁନା ପିଲା ଆଉ ସବୁ ଅନୁସାରେ ଏ ସୁନା ପିଲାର ମୁଣ୍ଡ ଯଦି ଥରେ ତାହେଲେ ମୁଁ ପାଲଟି ଯାଏ ଗୋଟାଏ ବାପା ବନକୁ ମା ବଗ୍ନେ ମୋ ନାଁ ହଉଛି ବନାଗ୍ନେ। ଏଇ ବନାଗ୍ନିଟା ସାରା ବନାଞ୍ଚଳଟା ହୁତୁ ହୁତୁ ହେଇ ଚଲି ଯାଏ। ଆଉ ଏ ବଣ ମଧ୍ୟରେ ଯେତିକି ଜୀବଜନ୍ତୁ ଆଉ ଅମୂଲ୍ୟ ଚନ୍ଦନ କାଠ ଅଛି ସମସ୍ତେ ପଡ଼ି ପାଉସ ହେଇଯାଏ ପାଉସ। ହେଲେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି କେବଳ ସେଇ ପୁଣ୍ଡରିକ ବୈଦ ବାବାଙ୍କ ପାଇଁ। ସେଦିନ ଯଦି ବୈଦ ବାବା ଉଚିତ ସମୟରେ ମୋ ପାଖକୁ ଆସିନଥାନ୍ତେ ଆଉ ମତେ ତାଙ୍କ କୁଠୀରକୁ ନେଇ ନ ଯାଇଥାନ୍ତେ ଏ ଜୀବନଟା ଆଉ ମୁଁ ଫେରି ପାଇନଥାନ୍ତି ମୁଁ ମରି ଯାଇଥାନ୍ତି। ମୁଁ ବଞ୍ଚିଛି ଏପର୍ଯ୍ୟନ୍ତ ମାଣିକ୍ୟଙ୍କର ରାଜା ଦେବଦତ୍ତର ସମସ୍ତଟାକୁ ବିନାଶ କରିছে। ଏପର୍ଯ୍ୟନ୍ତ ବଣ ମଧ୍ୟରେ ଗୁପ୍ତଚର ଭାବରେ ବଞ୍ଚିକି ରହିବି। ହେଲେ ବଣ ମଧ୍ୟରେ ଯେତେବେଳେ ମୁଁ ରହି ଆସୁଛି ମୋ ସହିତ ମୋର ଜଣେ ସହଯୋଗୀ ଭାଇ ଚାକ୍ଷୀ ମଧ୍ୟ ଆସିଥିଲା। ମୋ ଭାଇ ଚାକ୍ଷୀଟା ଅନେକ ସମୟ ଧରି କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଫେରିଲାଣି। ଚାକ୍ଷୀ ଆରେ କୋଉଠି ଅଛୁ ରେ ଚାକ୍ଷୀ? ଯଥା ଶୀଘ୍ର ମୋ ପାଖକୁ ଚାଲିଆ ଚାକ୍ଷୀ। समय धरी तू सला एकुटिया ए बण मध्य बुलाबुली कर बण मध्य अनेक हिंस जंतु गुड़ाक अच्छा साला तो एकुटिया पाई जीवंता खाई परे जंगल बुलिबा की मजा भाई। अच्छा
ସେ ବୈଦ ବୁଢା ଝିଅ ସହିତ ମୁଁ ଜଙ୍ଗଲରେ ଟିକେ ବୁଲାବୁଲି କରୁଥିଲି ସେଇଥିପାଇଁ ଡେରି ଆଉ और कहलୁ बच्चा ठीक ବୈଦ ବାବାଙ୍କ ଝିଅ ସହିତ ତୁ ପୁଣି ବଣ ମଧ୍ୟରେ ବୁଲାବୁଲି କରୁଛୁ ଏ କଥା ଯଦି ମୋ ବୈଦ ବାପା କାନରେ ପଡେ ସାରା ତ ଅବସ୍ଥା କଣ ହବ ଜାଣିଛୁ କଣ ହବ ଭାଇ ତା ଧରିଥିବା କୁରାଢୀ ସାହାଯ୍ୟରେ ତତେ ଟିକ ଟିକ କରି କାଟି ତା ଜମି ମଧ୍ୟରେ ପୋତି ଦବ କରିବୁ ଶଳା ତୁ ଭାଇ ଓକେ ମୋ ନା ଚାଖି ଜାଣିଛୁ ମୋ ଚାଖି ପରଖି ସବୁ କଥା ଜାଣେ ଭାଇ ଓ ସେ ବୈଦ ବୁଢା ଜମା ଜାଣି ପାରିବନି ଆଉ ମତେ ଟିକ ଟିକ କରି କାଟିକି ତା ଜମିରେ ପୋତି ଦବନି ଭାଇ କଣ କହୁଛୁ ରେ ଦେଖେ ଓକେ ମାନେ ପକାଅ ସେ ଅତୀତର କଥା ଆରେ କୋଉ କଥା ସେଇ ମାଣିକ ଗଡ଼ କଥା ভুলিবে দেখে সেই মানিক্যগড় রাজ্য কথাটা সে কথাটা মনে পড়িগলে ମୋ ଛାତିରେ ପ୍ରତିଶୋଧ ନିଆଁଟା ହୁତୁ ହୁତୁ ହେଇ ଚଲି ଯାଉଛି ରେ ଦେଖେ ନିଆଁ ଚଲି ଯାଉଛି ଆରେ ଦେଖେ ଆଜି ମୁଁ ତୋ ପାଖରେ ଶପଥ କରି କହୁଛି ଯେ ପର୍ଯ୍ୟନ୍ତ ମାଣିକ୍ୟଗଡ଼ ରାଜା ଦେବଦତ୍ତର ସମସ୍ତଟାକୁ ବିନାଶ ନ କରିଛି ଏ ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ নাই শান্তি করুছি শপথ নহিব ব্যর্থ আরে দেখে করুছি শপথ নহিব ব্যর্থ বনাকি রহে হত পড় কাতে পতত কই ফিলি হত চাকি বিতারানি রাখি চাকি বিতারানি চম্পন মারিবেনি পুত্র পুরাইবি বংশ আরইবি রাজ সিংহাসন মানিক্যগড়ে প্রজা সংঘ ধরে মানিক্যগড় প্রজা সংঘ ধরে পুরাই জয় কেতন শপথ নহিব বিহত অনাকি রয়ে সত্য বড় আর কথা দেবদত্ত ଆମ ବେଲି ଭାଇଟାକୁ ରାଜ୍ୟରୁ ତଡ଼ି ଦେଇ ଶଳାଟା ମନେ ମନେ ଭାରି ଖୁସି ହଉଥିବ ସେ ଶଳା ଭାବୁଛି ଆମେ ବେଲି ଭାଇଟା ମରି ସାରିଛୁ ଆମେ ବେଲି ଭାଇ ବଞ୍ଚିଛୁ ଏପର୍ଯ୍ୟନ୍ତ ତା ଗଢ଼ି ତୋଳିଥିବା ବିଶାଳ ସାମ୍ରାଜ୍ୟଟାକୁ ଆଙ୍କି ରୁଜି ଚୁରମାର ନ କରିଛୁ ଆମେ ବେଲି ଭାଇ ବଣ ମଧ୍ୟରେ ଗୁପ୍ତଚର ଭାବରେ ବଞ୍ଚିକି ରହିବା ହେଲେ ଦେଖି ବଣ ମଧ୍ୟରେ ଯେତେବେଳେ ବେଲି ଭାଇ ରହି ଆସୁଛୁ ଜଣେ ପୁଣ୍ଡରିକ ବୈଦ ବାବାଙ୍କ କୁଟୀର ମଧ୍ୟରେ ବାବାଟା ଅନେକ ସମୟ ଧରି କୁଆଡ଼େ ଯାଇଛନ୍ତି ଏ ପର୍ଯ୍ୟନ୍ତ ଫେରିଲେନି ଭାଇ ସେ ବୈଦ ବୁଢା କୋଉ ରୋଗୀ ସେବା କରିବା ପାଇଁ ଯାଇଥିବ ତାଚେରି ମୁଲି ଔଷଧ ଦଉଥିବ ସେଇଥିପାଇଁ ଡେରି ଆଉ ହେଲେ ଭାଇ ପୁରା ଆସିବାର ସମୟ ହେଲାଣି ପୁରା ନିଶ୍ଚୟ ଫେରି ଆସୁଥିବ ଭାଇ ଆମେ ଟିକେ ଅପେକ୍ଷା କରିବାକୁ ହବ ନା ଏମିତି ହଉନା କାହିଁକି ମୋ ବୈଦ ବାବା ଆସିବା ବାଟକୁ ବେଲି ଭାଇ ବଡ଼ ବୃକ୍ଷ ମୂଳରେ ଅପେକ୍ଷା କରିବା ଆଉ ବାବା ଆସିଲେ ତିନି ଜଣ ଏକତ୍ରିତ ହେଇ କୋଟିର ମଧ୍ୟକୁ ଫେରିଯିବା ଅପେକ୍ଷା କରିବା ମୋ ବୈଦ ବାବା ଆସିବା ବାଟ बेटा बनाग्नि ବାବା ଆସିଲେଣି ମୋ ନାଁ ଧରି ଡାକୁଛନ୍ତି बेटा बनाग्नि